ମୁଁ ମଞ୍ଜୁଶ୍ରୀ ମହାରଣା, ଅଙ୍ଗନବାଡ଼ି କର୍ମୀ, କନିରିଡ଼ା କେନ୍ଦ୍ର, ସୁରଙ୍ଗୀ ସେକ୍ଟର, ପାତ୍ରପୁର ବ୍ଲକ, ଜିଲ୍ଲା ଗଞ୍ଜାମ। ବର୍ତ୍ତମାନ ଆମର ପୋଷଣ ମାସ ଆସୁଛି। ସମସ୍ତେ ପୋଷଣ ମାସ ପାଳନ କରିବା, ସେ ବିଷୟରେ ମୁଁ ଆଜି କିଛି କହିବାକୁ ଯାଉଛି। ପ୍ରତିବର୍ଷ ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ ଆମେ ପୋଷଣ ମାସ ପାଳନ କରିଥାଉ। କେନ୍ଦ୍ର, ମଣ୍ଡଳ, ପ୍ରକଳ୍ପ, ଜିଲ୍ଲା, ରାଜ୍ୟସ୍ତରୀୟ ପାଳନ କରାଯାଇଥାଏ। ଏହା ଏକ ଗୋଷ୍ଠୀଭିତ୍ତିକ କାର୍ଯ୍ୟକ୍ରମ। ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଲା ସମାଜରୁ କୁପୋଷଣ ଦୂର କରି ଏକ ସୁସ୍ଥ ସୁନ୍ଦର ସମାଜ ଗଠନ କରିବା, ସମାଜରୁ ଅନ୍ଧବିଶ୍ୱାସ ଦୂର କରିବା। ଏ ଉଗ୍ର ଆଧୁନିକ ଖର୍ଚ୍ଚାନ୍ତ ବିଜ୍ଞାପନ ଦୁନିଆର ପାଶ୍ଚାତ୍ୟ ସଭ୍ୟତା ଅନୁକରଣରେ ତିଆରି ତେଲ ମସଲାଯୁକ୍ତ ଖାଦ୍ୟ ବର୍ଜନ କରି ଆମ ଗାଁରେ ମିଳୁଥିବା ସୁଲଭ ମୂଲ୍ୟରେ ତଟକା ପନିପରିବା, ମାଣ୍ଡିଆ, ଚୁନା ମାଛ, ଶାଗ, କ୍ଷୀର, ଦହି, ଛେନା, ମୁଗ, ବିରି, କୋଳଥ ଖାଇ କୁପୋଷଣ ଦୂର କରିବା, ସମାଜରୁ କୁପୋଷଣ ହଟାଇବା। ପୁଷ୍ଟି ପତାକା ମାଧ୍ୟମରେ ଖାଦ୍ୟର ପ୍ରକାରଭେଦ ଆମେ ବୁଝାଇଥାଉ। ସୁପୋଷଣ ଦିବସରେ କମଳା ରଙ୍ଗର ବିଭିନ୍ନ ପ୍ରକାର ଫଳ, ପନିପରିବା, ଧଳା ରଙ୍ଗର ଶ୍ୱେତସାର ଜାତୀୟ ଖାଦ୍ୟ, ସବୁଜ ପନିପରିବା, ଶାଗ ଇତ୍ୟାଦି, କେଉଁ ଖାଦ୍ୟରେ କେଉଁ ଉପାଦାନ ଅଛି ଏବଂ ତାହା କେତେ ପରିମାଣରେ ଆମକୁ ଆବଶ୍ୟକ, ସେହି ଉପରେ ପରାମର୍ଶ ଦିଆଯାଇଥାଏ। ପୋଷ୍ଟର, ବ୍ୟାନର, ସ୍ଲୋଗାନ, ରାଲି ଇତ୍ୟାଦି ମାଧ୍ୟମରେ ଜନସଚେତନତା ସୃଷ୍ଟି କରିଥାଉ। ବିଶେଷ କରି ଗର୍ଭବତୀ ମହିଳାଙ୍କ ଶରୀରରେ ହେଉଥିବା ପରିବର୍ତ୍ତନ, ଶିଶୁମାନଙ୍କର ଅଭିବୃଦ୍ଧି ଏବଂ କିଶୋରୀ ବାଳିକାମାନଙ୍କର ଋତୁସ୍ରାବ ଜନିତ ରକ୍ତ ଅଭାବ ଦୂରୀକରଣ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଜନା ମାଧ୍ୟମରେ ଗର୍ଭବତୀ, ପ୍ରସୂତି ମା, 6 ମାସରୁ 3 ବର୍ଷର ଶିଶୁଙ୍କୁ ଛତୁଆ, ସୁଜି, ତେଲ, ବାଦାମ ଲଡ଼ୁ, ଅଣ୍ଡା ଇତ୍ୟାଦି ଦିଆଯାଇଥାଏ। ପ୍ରସୂତି, ଗର୍ଭବତୀ ମା ଏବଂ କିଶୋରୀମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମାଧ୍ୟମରେ ପୌଷ୍ଟିକ ମୁଢ଼ି, ଚଣା, ରାଶି ଲଡ଼ୁ, ଅଣ୍ଡା ଇତ୍ୟାଦି ଦେଇ କୁପୋଷଣ ଦୂର କରିଥାଏ, ରକ୍ତହୀନତା ଦୂର କରାଯାଇଥାଏ। ପ୍ରତି ମାସ 2 ତାରିଖରେ ସୁପୋଷଣ ଦିବସ ପାଳନ କରି ଗୋଷ୍ଠୀର ଅନ୍ଧବିଶ୍ୱାସ ଦୂର କରାଯାଇଥାଏ। ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ, କେଉଁଥିରେ ସୁପୋଷଣ ଆମର ଆସିବ, ସେ ବିଷୟରେ କୁହାଯାଇଥାଏ। ଗ୍ରାମ୍ୟ ସ୍ୱାସ୍ଥ୍ୟ ପରିମଳ ପୁଷ୍ଟି ଦିବସରେ ଶିଶୁମାନଙ୍କର ଓଜନ ନିଆଯାଇ ସ୍ତର ନିର୍ଣ୍ଣୟ କରି ପୁଷ୍ଟିହୀନତା ଚିହ୍ନଟୀକରଣ ହେଲେ ସେମାନଙ୍କୁ ଅତିରିକ୍ତ ଖାଦ୍ୟ ଏବଂ ଉନ୍ନତ ଚିକିତ୍ସାର ଆଶ୍ରୟ, ଯତ୍ନ ଇତ୍ୟାଦି ଦିଆଯାଇଥାଏ। ଗର୍ଭବତୀ, ପ୍ରସୂତି ଏବଂ କିଶୋରୀମାନଙ୍କର ହିମୋଗ୍ଲୋବିନ୍ ସ୍ତର ନିର୍ଣ୍ଣୟ କରି ରକ୍ତହୀନତା ଚିହ୍ନଟୀକରଣ ହେଲେ ସେମାନଙ୍କୁ ଲୌହ ବଟିକା ଦିଆଯାଇଥାଏ। ବିଶେଷ କରି ପୋଷଣ ମାସ ପାଳନ ଦ୍ୱାରା ନିଶ୍ଚିତ ରୂପେ ଗୋଷ୍ଠୀ ଉପରେ, ସମାଜ ଉପରେ ପ୍ରଭାବ ପଡ଼ୁଛି। ସମାଜରୁ କୁପୋଷଣ ହଟିଛି, ଅନ୍ଧବିଶ୍ୱାସ ହଟିଛି, ରକ୍ତହୀନତା ହଟିଛି। ଆଜିର ବଜାରର ଦାମୀ ଚକଚକ୍ ପକେଟ୍ ଖାଦ୍ୟ, ପକେଟ୍ ଖାଦ୍ୟରେ କେବଳ ଭିଟାମିନ୍ ଅଛି ବୋଲି ଯେଉଁ ଗାଁ ଲୋକଙ୍କ ଭ୍ରାନ୍ତ ଧାରଣା ଥିଲା, ସେଇ ଭ୍ରାନ୍ତ ଧାରଣା ଦୂର ହୋଇଛି। ଲୋକେ ସଚେତନ ହୋଇଛନ୍ତି। ତଟକା ପନିପରିବା, ଗାଁର ଖାଦ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏତିକି ଆମେ କରିପାରିଛୁ, ଏଥିରେ ଆମେ ଆନନ୍ଦିତ, ଉଲ୍ଲସିତ, ତୃପ୍ତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।